ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟର ଏକ ନୂଆ ଅଧ୍ୟାୟ ଦେଶ ବିଦେଶକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଜାତୀୟ ଏବଂ ଅନ୍ତର୍ଜାତୀୟ କିଛି ତାଜା ଖବର। ପ୍ରଥମ ଖବର, କ୍ୱାଡ୍ ସହ ନ ମିଶିବା ପାଇଁ ବାଂଲାଦେଶକୁ ଧମକ ଦେଲା ଚୀନ। ଆପଣମାନେ ଜାଣିଥିବେ, କ୍ୱାଡ୍ ଯାହାକି ୟୁଏସଏ, ଇଣ୍ଡିଆ, ଅଷ୍ଟ୍ରେଲିଆ ଏବଂ ଜାପାନଙ୍କର ଏକ ମିଳିତ ସଂଗଠନ ଅଟେ, ତାହା ସହିତ ସିଧାସଳଖ ନ ମିଶିବା ପାଇଁ ଚୀନ ଦେଲା ବାଂଲାଦେଶକୁ ଧମକ। ଲି ଜିମିଂ, ଚାଇନିଜ୍ ଆମ୍ବାସେଡର ଟୁ ବାଂଲାଦେଶ, ଟ୍ୱିଟ୍ ଯୋଗେ ଏହା ସୂଚନା ଦେଇଛନ୍ତି ଯେ ଯଦି ବାଂଲାଦେଶ ଚୀନ ସହିତ ମିଶେ, ତାହେଲେ ଏହା ଚୀନ ଏବଂ ବାଂଲାଦେଶର ରିଲେସନସିପକୁ ବହୁତ ଖରାପ କରିଦେବ ଏବଂ ଚାଇନା କେବେ ବି ଚାହେଁ ନାହିଁ ଯେ ବାଂଲାଦେଶ କ୍ୱାଡ୍ ପରି ଏକ ଗ୍ରୁପ ସହିତ ମିଶିଯାଉ। ତ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସିପାରେ ଯେ କ'ଣ ବାଂଲାଦେଶ କ୍ୱାଡ୍ ସହିତ ମିଶିବାକୁ ଯାଉଛି? ତ ଏହାର ଉତ୍ତର ନା। ବର୍ତ୍ତମାନ ସେମିତି କୌଣସି ସୂଚନା ନାହିଁ କିମ୍ବା କ୍ୱାଡ୍ ତରଫରୁ ଏମିତି କୁହାଯାଇ ନାହିଁ ଯେ କ୍ୱାଡ୍କୁ ଏକ୍ସଟେଣ୍ଡ କରି କ୍ୱାଡ୍ରେ ପଞ୍ଚମ କଣ୍ଟ୍ରି ଭାବରେ ବାଂଲାଦେଶକୁ ମିଶାଯିବ। ତ ଆପଣ ଏବେ କହିପାରନ୍ତି, ଯଦି କ୍ୱାଡ୍ ତରଫରୁ ବାଂଲାଦେଶକୁ କ୍ୱାଡ୍ରେ ମିଶାଇବାକୁ କୌଣସି ସୂଚନା ଦିଆଯାଏ ନାହିଁ, ତ ଚୀନ ଏପରି ବୟାନ କ'ଣ ପାଇଁ ଦେଲା? ତ ଚୀନ ନିଜର ବାଂଲାଦେଶ ଉପରେ ଥିବା ପ୍ରଭୁତ୍ୱ ଏବଂ ଭବିଷ୍ୟତରେ ବାଂଲାଦେଶକୁ କ୍ୱାଡ୍ ଠାରୁ ଦୂରେଇ ରଖିବା ପାଇଁ ଏପରି କରିଛି। ଦ୍ୱିତୀୟ ଖବର, ଇସ୍ରାଏଲ କଲା ପେଲେସ୍ତାଇନ ଗାଜାରେ ଏୟାର ଷ୍ଟ୍ରାଇକ୍। ତ ବର୍ତ୍ତମାନ ଇସ୍ରାଏଲ ପେଲେସ୍ତାଇନ ଗାଜାରେ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ କି 20 ଜଣଙ୍କର ମୃତ୍ୟୁର ଖବର ଆସିଛି। ଇସ୍ରାଏଲର ଯୁଦ୍ଧ ଜାହାଜ ପେଲେସ୍ତାଇନର ଗାଜା ଉପରେ ଭାରି ମାତ୍ରାରେ ବମ୍ ବର୍ଷାଇଛନ୍ତି। ଏହା ଯୋଗୁଁ ନଅ ଜଣ ଛୋଟ ପିଲାଙ୍କ ସହିତ 20 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତୃତୀୟ ଖବର, କରୋନା ସହ ଲଢ଼ିବା ପାଇଁ ଜାପାନ ବଢ଼େଇଲା ଭାରତକୁ ସାହାଯ୍ୟର ହାତ। ଜାପାନ ଭାରତକୁ 300 ଅକ୍ସିଜେନ ରେସ୍ପିରେଟର ଦେବା ସହିତ ନର୍ଥ ଇଷ୍ଟର ବିଭିନ୍ନ ପ୍ରକାର ଅଞ୍ଚଳ, ଯେମିତିକି ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପ୍ୟାକେଜ ମଧ୍ୟ ଘୋଷଣା କରିଛି। ଏହାଛଡ଼ା ଜାପାନ ଭାରତକୁ 5.5 ବିଲିୟନ ୟାନ୍, ୟାନ୍ ଅର୍ଥାତ୍ ଜାପାନିଜ ରୁପିଜ, ସାହାଯ୍ୟ ମଧ୍ୟ କରିଛି। ଏହାଦ୍ୱାରା ଭାରତର ନର୍ଥ ଇଷ୍ଟରେ ବିଶେଷ ବିକାଶ ହୋଇପାରିବ। ଏହାଛଡ଼ା କ୍ୱାଡ୍ କଣ୍ଟ୍ରି ମଧ୍ୟରୁ ୟୁଏସ୍ ଏବଂ ଅଷ୍ଟ୍ରେଲିଆ ମଧ୍ୟ ଭାରତକୁ ବିଭିନ୍ନ ପ୍ରକାର ସହାୟତା କରିଛନ୍ତି। ୟୁଏସ୍ର ସାହାଯ୍ୟ ବର୍ତ୍ତମାନ ପାଖାପାଖି 500 ବିଲିୟନ ଡଲାର ଅଟେ। ଏହାଛଡ଼ା ବର୍ତ୍ତମାନ ସମୟରେ ୟୁଏସ୍ ମଧ୍ୟ ଆହୁରି ତା ସାହାଯ୍ୟକୁ ବଢ଼ାଇ ଚାଲିଛି ଏବଂ ୟୁଏସ୍ ତରଫରୁ ଭାରତକୁ ଯଥାସମ୍ଭବ ସାହାଯ୍ୟର ହାତ ବଢ଼ାଯାଇଅଛି। ତ ଆପଣଙ୍କ ମନକୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଥାଇପାରେ ଯେ ୟୁଏସ୍ କ'ଣ ଆମକୁ ଫ୍ରିରେ ସାହାଯ୍ୟ କରିଛି? ତ ଏହାର ଉତ୍ତର ହେଉଛି ହଁ। ଆମେ କ୍ୱାଡ୍ କଣ୍ଟ୍ରି ମାନଙ୍କ ଠାରୁ ଯାହା ବି ସାହାଯ୍ୟ ପାଇଛନ୍ତି, ତାହା ସମ୍ପୂର୍ଣ୍ଣ ଫ୍ରି ଅଟେ। ତ ଆପଣମାନଙ୍କୁ ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆମେ ଚାଇନା ପାଖରୁ ଯାହା ବି କିଣିଛନ୍ତି, ଯାହା ବି ମେଡ଼ିକାଲ ଇକ୍ୱିପମେଣ୍ଟ ଆଣିଛନ୍ତି, ତାହା ଆମେ କିଣିଛନ୍ତି, ବଦଳରେ ଆମକୁ ଟଙ୍କା ଦେବାକୁ ପଡ଼ିଛି। ଚାଇନା କୌଣସି ଜିନିଷ ବି ଏଯାଏଁ ଫ୍ରିରେ ଦେଇନାହିଁ। କିନ୍ତୁ ସେଇଠି ଆମକୁ କ୍ୱାଡ୍ କଣ୍ଟ୍ରି ଯେମିତିକି ଅଷ୍ଟ୍ରେଲିଆ, ଜାପାନ, ୟୁଏସଏ ବିଭିନ୍ନ ପ୍ରକାର ମେଡ଼ିକାଲ ଉପକରଣ, ଯେମିତିକି oxygen tanker, PPE kit, mask ଏବଂ ମେଡ଼ିସିନ ଫ୍ରିରେ ଦେବା ସହିତ ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ଆପଣ ବିଚାର କରନ୍ତୁ, କରୋନା ମହାମାରୀ ସମୟରେ ଅନ୍ୟ ଦେଶମାନେ ଭାରତକୁ ସାହାଯ୍ୟ କରୁଥିଲା ବେଳେ ଚୀନ ଆମକୁ ସାହାଯ୍ୟ କରୁଛି ନା ଲୁଟୁଛି? ତୃତୀୟ ଖବର, ୟୁଏସଏରେ ଆସିଲା ଏମର୍ଜେନ୍ସି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ ଧରଣର ସାଇବର ଆଟାକ୍ ପରେ ୟୁଏସ୍ ଲଗାଇଲା ଏମର୍ଜେନ୍ସି। ଏହି ସାଇବର ଆଟାକ୍ଟି ୟୁଏସଏର ନ୍ୟାଚୁରାଲ ଗ୍ୟାସ୍ ଏବଂ ଗ୍ୟାସୋଲିନ୍ ସପ୍ଲାଏ ପାଇପଲାଇନ୍ ଉପରେ ହୋଇଥିଲା। ଏହି ଆଟାକ୍ଟି ରୁଷିଆର ଏକ ହ୍ୟାକର୍ସ ଗ୍ରୁପ ମାନଙ୍କ ଦ୍ୱାରା କରାଯାଇଥିବ ବୋଲି ଅନୁମାନ କରାଯାଏ। ଏହା ହେଉଛି ଶେଷ ଏହି ଭିଡ଼ିଓରେ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।